पारादीप गडरे पुलिस उपरे आक्रमण घटना राति अधरे सात जन को उठाई नहीं छी पुलिस गतकाली अभियुक्त को धरिबा को जाई पुलिस एवं जनता भितरे खंड युद्ध होइथिला। पुलिस को आक्रमण करथिले गां लोक एवं अभियुक्त को छोडाई नैथिले जोथरे चारि जन पुलिस कर्मचारी गुरुतर भाबरे आहत होइछन्ते। गुरुतर माने अभयचांदपुर थानार कर्मचारी बोली जणा पडिछि। ए घटना परे गांरे उत्तेजना प्रकाश पाइछि। अभियुक्त को गिरफ समय पुलिस जनता खंड युद्ध होइथिला। गड़ चौरा गड़ा निकटरे थिबा एक क्लब घर पाखरु अभियुक्त त्रिनाथ दलाई को गिरफ करबा को जाइथिला अभयचांदपुर पुलिस। ए समय पुलिस जनता खंड युद्ध होइतबा देखिबा को मिलिछि। अभियुक्त खसी जिबारे सफल होइछि। ए बाबद्र अधिक सूचना पई फोन लाइन रे हम प्रतिनिधि मानस कानून को अछंती। मानस, ये जो पुलिस आ जनता भितरे खंड युद्ध देखिबा पई मिलिछि, किभली परिस्थिति रे घटना देखिबा पई मिलिला? कारण जदी अभियोग जणक विरुद्ध रे आसीछि बासे अभियुक्त तांकु खसेबा पई ग्रामवासी काहे कि चेष्टा करथुले? দেখন্তু যেতবেলে পুলিশ অভয়চন্দ্র পুলিশ সে গাঁর যে পৌঁছিলা পারাদ্বীপ গড়ে যেহেতু তিনাত দড়াই জন আসেন তার বহুত অভিযোগ রয়েছে কিন্তু যে অভিযোগ ভিত্তি করে অভয়চন্দ্রপুর পুলিশ বিলের চারিজন পুলিশ কর্মচারী যাইছিলে সে গাঁকু যেতবেলে কি পারাদ্বীপ গড় মধ্যে পুলিশ রয়েছে সেমানে মধ্যে সে বাবদে জানি নথিলে যেতবেলে অভয়চন্দ্রপুর পুলিশ চারিজন সিভিলের যাই পৌঁছিছিলে পারাদ্বীপ গড়ে যেতবেলে আসামি যে রয়েছে তিনাত দড়াই যেহেতু গোটে ক্লব ঘরে ଥିବା ବେଳେ ଏମାନେ ଯେତେବେଳେ ଯାଇକି ତାକୁ ଧରିବା ପାଇଁ ଚେଷ୍ଟା କରିଛନ୍ତି ସେଇ ସମୟରେ ଗାଁ ଲୋକମାନେ ଏମାନଙ୍କୁ ପୋଲିସ ବି ନ ଜାଣିପାରି ତାଙ୍କ ପୋଲିସ ତାଙ୍କ ସହିତ ଯୁକ୍ତିତର୍କ ହେଇଥିଲା। ଏହାକୁ ପରେ ମଧ୍ୟ ତାଙ୍କ ସହିତ ଖଣ୍ଡଯୁଦ୍ଧ ହେଇଥିଲା। ଯୋଉ ପେଲାପେଲି ମାରପିଟି ଭିତରେ ପୋଲିସର ଚାରି ଜଣ କର୍ମଚାରୀ ଆହତ ହୋଇଛନ୍ତି, କେତେ ଜଣଙ୍କର ମୁଣ୍ଡ ଫାଟିଛି। ଏହାକୁ ନେଇକରି ଯେତେବେଳେ ଗ୍ରାମବାସୀ ଭିତରେ ଯେତେବେଳେ ଗୋଟେ ଜୋରଦାର ଉତ୍ତେଜନା ପ୍ରକାଶ ପାଇଥିଲା ସେଠି ମଧ୍ୟ ଅନେକ ପୋଲିସ ପଦ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ପ୍ରାୟ ଦୀର୍ଘ ସମୟ ପରେ ପରେ ମାରପିଟି ପରେ ଆସାମୀ ସେଠାରୁ ଖସି ଯିବାକୁ ସଫଳ ହେଇଥିଲା। କିନ୍ତୁ ସେଥିରେ ପୋଲିସ ଚାରି ଜଣ ପୋଲିସ ମଧ୍ୟ ସେଥିରେ ଆହତ ହୋଇଥିଲେ। ଆହତ ପୋଲିସ ମାନଙ୍କୁ ପାରାଦୀପ ମେଡିକାଲ ନେଇକି ତାଙ୍କୁ ଚିକିତ୍ସା କରାଯାଇଥିଲା। ପରେ ପରେ ଗୋଟେ ପ୍ଲାଟୁନ ପୋଲିସ ସୂଚନା ରହିଛି ଯେ ଚାରି ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି, ଗାଁରୁ ସାତ ଜଣଙ୍କୁ ଉଠାଇ ନେଇଛି ପୋଲିସ ଏଭଳି ଉତ୍ତେଜନା ତିଆରି କରିବା ବିରୁଦ୍ଧରେ। ତେବେ ବର୍ତ୍ତମାନ ଅଭିଯୁକ୍ତଙ୍କର ସଂଖ୍ୟା ବା ଗିରଫଦାରୀ ସଂଖ୍ୟା ଆହୁରି ବଢିପାରେ କି ଘଟଣାରେ? ଦେଖନ୍ତୁ, ଗିରଫଦାରୀ ସଂଖ୍ୟା ତ ନିଶ୍ଚିନ୍ତ ଭାବରେ ବଢିବ, ଯାହାକୁ ଆମକୁ ପୋଲିସ ପ୍ରଶାସନ ସହିତ ଆମେ ଆଲୋଚନା କରୁଥିଲୁ। ଯେଉଁମାନେ କି ପୋଲିସ ଉପରେ ହାତ ଉଠେଇଛନ୍ତି, ପୋଲିସ କି ମାରାମାରି ଲହୁଲୁହାଣ କରିଛନ୍ତି, ସେମାନଙ୍କୁ ନିଶ୍ଚିନ୍ତ ଭାବରେ ଗିରଫ କରାଯିବ। ପାରାଦୀପ ଆଡିସନାଲ ଏସପି ମଧ୍ୟ ସୂଚନା ଦେଇଛନ୍ତି ଏବଂ ଯେଉଁ ସାତ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ତାକୁ ପଚରା ଉଚରା କରାଯାଇଛି କିଭଳି ଭାବରେ ଆଉ କେଉଁମାନେ ସଂଶ୍ଳିଷ୍ଟ ଏମାନେ କେଉଁମାନେ ପୋଲିସକୁ ମାଡ଼ ମାରୁଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ସେ ଗାଁରେ ଜଗିକି ରହିଛି, ସେମାନଙ୍କୁ ମଧ୍ୟ ଉଠେଇବ। ଏବଂ ତା ସହିତ ଯେଉଁ ଆସାମୀ ରହିଛି ତିନାଶ ଜଳାଇ, ଏଇ ତିନାଶ ଜଳାଇକୁ ଧରିବା ପାଇଁ ପୋଲିସ ଜାଲ ବିଛେଇଛି, ଖୁବ୍ ଶୀଘ୍ର ଧରାଯିବ ବୋଲି ପାରାଦୀପ ଆଡିସନାଲ ଏସପି ସୂଚନା ଦେଇଛନ୍ତି। ଓକେ, ଯେଉଁ ପୋଲିସ କର୍ମଚାରୀ ମାନେ ଆହତ ହୋଇଥିଲେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି, ସେମାନଙ୍କୁ କୋଉ ମେଡିକାଲରେ ଭର୍ତ୍ତି କରାଯାଇଛି ସେ ବାବଦରେ କିଛି ସୂଚନା ମାନସ ରହିଛି କି? ଦେଖନ୍ତୁ, ଯେଉଁ ପୋଲିସ ଯେଉଁ ଚାରି ଜଣ କର୍ମଚାରୀ ସିଭିଲରେ ଯାଇଥିଲେ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କ ଭିତରେ ଜଣଙ୍କର ମୁଣ୍ଡ ପଡିଛି ଏବଂ ସାମାନ୍ୟ ଆହତ ହୋଇଛନ୍ତି, କିନ୍ତୁ ସେମାନେ ପାରାଦୀପ ମେଡିକାଲ ଟ୍ରିଟମେଣ୍ଟ ପରେ ପାରାଦୀପରେ ରହିଛନ୍ତି, ପୋଲିସ ଡ୍ୟୁଟିରେ ରହିଛନ୍ତି, ସେମାନଙ୍କୁ ବେଶୀ କିଛି ଗୁରୁତର ହେଇନଥିବା ଯାହା ସୂଚନା ମିଳିଛି। ବହୁତ ବହୁତ ଧନ୍ୟବାଦ ମାନସ କାନୁନ ଗୋ ଜଗତସିଂହପୁର ପ୍ରତିନିଧି ଆମକୁ ସୂଚନା ଦେଉଥିଲେ ଯେ ପୋଲିସ ଏବଂ ଜନତା ଭିତରେ ଖଣ୍ଡ ଯୁଦ୍ଧ ହୋଇଯାଇଛି। ପାରାଦୀପ ଗଡ଼ରେ ପୋଲିସ ଉପରେ ଆକ୍ରମଣ ଘଟଣାରେ ରାତି ଅଧରେ ସାତ ଜଣଙ୍କୁ ପୋଲିସ ଉଠାଇ ନେଇଛି, ଚାରି ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି ଯାହାଙ୍କ ଚିକିତ୍ସା ଚାଲିଛି।